ହ୍ୟାଲୋ, ହାଇ, ନମସ୍କାର। ମୁଁ କାଳିଫାଦର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ଗଡ୍ ଫାଦର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ସରସ୍ୱତୀ ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ଆଜି ହେଉଛି ମା ସରସ୍ୱତୀ ପୂଜାଙ୍କ ପୂଜା। ଆଜି ଚାଲନ୍ତୁ ଦେଖିବା ଆଜି ପୂଜାରେ କେମିତି କ'ଣ ଆଜି କରୁଛି ପୂଜା ଆଉ କେମିତି କ'ଣ ଅଛି, ଡିଟେଲ୍ସ ଆପଣଙ୍କୁ ସେୟାର କରୁଛି। ଚାଲନ୍ତୁ ଦେଖିବା। ସର୍ବପ୍ରଥମେ ଦେଖନ୍ତୁ, ମା ସରସ୍ୱତୀଙ୍କ ମୁଖ ବର୍ତ୍ତମାନ ଖୋଲା ଯାଉଅଛି। ଦେଖନ୍ତୁ ମାଙ୍କ ମୁଖ କିଭଳି ଭାବରେ ମୋ ମାଙ୍କ ମୁଖ ଖୋଲୁଛି ଆଉ ମା କିଭଳି ହେଇଛନ୍ତି, କେମିତି ହେଇଛି ଆଉ ଡେକୋରେସନ୍ କେମିତି ହେଇଛି, କ'ଣ ହେଇଛି, ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆପଣମାନଙ୍କ ମତାମତ ନିଶ୍ଚୟ ଭାବେ ଦିଅନ୍ତୁ। ଦେଖନ୍ତୁ, ଶ୍ରୀ ମା ସରସ୍ୱତୀଙ୍କୁ ଦର୍ଶନ କରନ୍ତୁ। ମା ଶ୍ରୀଦେବୀ, ଭୂଦେବୀ ମା ସରସ୍ୱତୀ ମାଙ୍କ ନିତ୍ୟ ପ୍ରଦାୟିନୀ ମା ସରସ୍ୱତୀଙ୍କ ବର୍ତ୍ତମାନ ମୁଖ ଖୋଲା ହେଇସାରିଲାଣି। ବର୍ତ୍ତମାନ ମାଙ୍କ, ସରସ୍ୱତୀ ମାଙ୍କୁ ବର୍ତ୍ତମାନ ଆମେ ଗଙ୍ଗା ପାଣି, ପଞ୍ଚାମୃତ ଛିଞ୍ଚି ମାଙ୍କୁ ପବିତ୍ର କରୁଛେ। ଯେହେତୁ ମାଙ୍କୁ ପ୍ରାଣ ପ୍ରତିଷ୍ଠା ମାଙ୍କ କରାହେଉଛି, ମାଙ୍କ ପ୍ରାଣ ପ୍ରତିଷ୍ଠା ସରି ଚତୁଃପାର୍ଶ୍ୱକୁ ପବିତ୍ର କରି ମା ଶ୍ରୀ ସରସ୍ୱତୀଙ୍କ ପୂଜାକୁ ଆଗାମୀ ଆଗକୁ ନେବା। ତାପରେ ମାଙ୍କ ପଞ୍ଚାମୃତ ଛିଞ୍ଚନ ସରି ତାପରେ ପାଣି ଛିଞ୍ଚନ କରି, ଗଙ୍ଗା ପାଣି ଛିଞ୍ଚନ କଲି। ତାପରେ ମା ସରସ୍ୱତୀଙ୍କୁ ଚନ୍ଦନ ଅର୍ପଣ କରୁଛି। ମାଙ୍କୁ ଚନ୍ଦନ ଅର୍ପଣ ବର୍ତ୍ତମାନ କରାଯାଉଅଛି। ମାଙ୍କୁ ଚନ୍ଦନ ଘୋରି ମାଙ୍କୁ ଚନ୍ଦନ ଅର୍ପଣ କଲି। ତାପରେ ପାର୍ଶ୍ୱରେ କୁମ୍ଭଡାଳକୁ ଗଣେଶଙ୍କ ପ୍ରତିମା ବି ମନାଯାଏ, ତାଙ୍କୁ ମଧ୍ୟ କଲେ, ଚନ୍ଦନ ଅର୍ପଣ କଲେ। ତାପରେ ମାଙ୍କୁ ସିନ୍ଦୁର ଅର୍ପଣ କରାଗଲା। ଶ୍ରୀ ମା ସରସ୍ୱତୀଙ୍କ ସିନ୍ଦୁର ଅର୍ପଣ ବର୍ତ୍ତମାନ ଚାଲୁଅଛି। ତାପରେ ମାଙ୍କ ଫୁଲମାଳ, ପ୍ଲାଷ୍ଟିକର ଫୁଲମାଳ ପକାଇଛି। ତାପରେ ତା ପାଖରେ ପେନ୍ ଗୁଡାକ ଥୋଇ ଦେଇଛି। ତା ପାଖରେ ଦେଖନ୍ତୁ, ମାଙ୍କୁ ଗଜରା ମାଳଟି ମାଙ୍କୁ ପ୍ରଦାନ କରୁଛି। ମାଙ୍କ ଠାରୁ ବହୁତ ବଡ ମାଳଟି ଆଣିଦେଇଥିଲି। ତେଣୁକରି ମାଙ୍କ ଚତୁର୍ପାର୍ଶ୍ୱରେ କେମିତି ମୁଁ ସଜଉଛି ଫୁଲଟି, ଆପଣମାନେ ଦେଖନ୍ତୁ। କିଭଳି ସିଂହାର କରୁଛି, ମାଙ୍କ ଫୁଲରେ ସଜାଉଛି, ଆପଣମାନେ ଦେଖନ୍ତୁ। ଭିଡ଼ିଓରେ ବନେଇ ରୁହନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ। ଫୁଲ ଶୃଙ୍ଗାର ସରିଲା। ତାପରେ ମାଙ୍କ ମସ୍ତକରେ ମାଙ୍କୁ ଅର୍ପଣ କରୁଛି। ମା ସରସ୍ୱତୀଙ୍କ ଗୋଲାପ ଫୁଲ ଅର୍ପଣ କରି ତାପରେ ମାଙ୍କୁ ବିଭିନ୍ନ ପୁଷ୍ପରେ ମୁଁ ସଜ୍ଜିତ କରୁଛି। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ପେନ୍ ବି ଦୁଇଟି ଥୋଇଦେଲେଣି, ରଖି ସାରିଲେଣି। ତାପରେ ମାଙ୍କୁ ବସ୍ତ୍ର ପିନ୍ଧି ମାଙ୍କୁ ପରିଧାନ କରେଇଦେଲି। ମାଙ୍କୁ ବସ୍ତ୍ର ପରିଧାନ କରେଇଦେଲି। ମା ବସ୍ତ୍ରରେ କିଭଳି ଲାଗୁଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ସଜେଷ୍ଟ କରନ୍ତୁ। ଆଉ ତାପରେ ଦୀପ ମାଙ୍କୁ ପ୍ରଦାନ କରି ତାପରେ ଦୀପ, ଧୂପ, ନୈବେଦ୍ୟ ମା ସରସ୍ୱତୀଙ୍କ। ଦେଖନ୍ତୁ, ମାଙ୍କ ଦୀପ କାର୍ଯ୍ୟକ୍ରମ, ବର୍ତ୍ତମାନ ଦୀପ ଲଗାଇବା କାର୍ଯ୍ୟକ୍ରମ ଆରମ୍ଭ ହେଲା। ବର୍ତ୍ତମାନ ମା ସରସ୍ୱତୀଙ୍କୁ ଦୀପ ପ୍ରଦାନ କରି ମାଙ୍କୁ ଦୀପ ଲଗାଇ, ଦୀପ ଲଗାଇଲା। ଦୀପಂ ଜ୍ୟୋତି ପରମ ଜ୍ୟୋତି, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହରତି ପାପಂ, ଶୁଭಂ କରତ କଲ୍ୟାଣ ଆରୋଗ୍ୟମ ସୁଖ ସମ୍ପଦା। ଜ୍ୟେଷ୍ଠ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ସକାଳ ପ୍ରଥମ ସନ୍ଧ୍ୟା ଆଳତି ସମର୍ପୟାମି କହି ମାଙ୍କ ଚରଣାରବିନ୍ଦ କରି ତାପରେ ମାଙ୍କୁ ରଖିଦେବା, ମାଙ୍କ ଚରଣରେ ଦୀପ ପ୍ରଦାନ କରିଦେବା। ତାପରେ ଆଗାମୀ ରେ ମାଙ୍କୁ ସାଇଡ଼ରେ ଦୀପ ରଖିଦେବା। ତାପରେ ଧୂପ ଦେବାର କାର୍ଯ୍ୟକ୍ରମ ବର୍ତ୍ତମାନ ଆମେ ଆରମ୍ଭ କରିବା। ମା ସରସ୍ୱତୀଙ୍କ ଧୂପ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ମାଙ୍କ ଧୂପ କାର୍ଯ୍ୟକ୍ରମର ଆପଣମାନେ ଲୁପ୍ତ ଉଠାନ୍ତୁ। ମାଙ୍କ ଧୂପ କାର୍ଯ୍ୟକ୍ରମକୁ ଏନ୍ଜୟ। ଭୋଜନକୁ ମାଙ୍କୁ ସମର୍ପିତ କରି, ମା ସରସ୍ୱତୀଙ୍କୁ ଭୋଜନ ସମର୍ପଣ କରି ମାଙ୍କୁ ବର୍ତ୍ତମାନ ଆମେ ଭୋଜନ ପ୍ରଦାନ କରିବୁ। ତାପରେ ଭୋଜନ ସାରି ଆମେ ବର୍ତ୍ତମାନ ଆଳତି ଆରମ୍ଭ। କୁ ଦର୍ଶନ କରନ୍ତୁ, ନିଜ ପାପକୁ ବିନାଶ କରନ୍ତୁ। ମାଙ୍କ ପୂଜାରେ ଯାହା କିଛି ମୋର ଭୁଲ ଥିବ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ମତାମତ ଆପଣମାନେ ଦିଅନ୍ତୁ। ସରସ୍ୱତୀ ମାଙ୍କର ଭଜନ ସହ ଗୀତ ଆପଣମାନେ ଆଳତିର ଅନୁଭବ କରନ୍ତୁ ଏବଂ ମୁକ୍ତ ମଜା ଉଠାନ୍ତୁ। ଜୟ ମା ସରସ୍ୱତୀ। सद्गुणवैभवशालिनि त्रिभुवनविख्याता, जय जय सरस्वती माता। ॐ जय सरस्वती माता, जय जय सरस्वती माता, सद्गुणवैभवशालिनि, सद्गुणवैभवशालिनि, त्रिभुवनविख्याता, जय जय सरस्वती माता। चन्द्रवदनि पद्मासिनि कृतिमङ्गलकारि। मया कृतिमङ्गल ସରସ୍ୱତୀଙ୍କ ଆଳତି ଆପଣମାନେ ଦେଖନ୍ତୁ। ମାଙ୍କ ଆଳତି ବର୍ତ୍ତମାନ ସରିଲା। ମାଙ୍କ ଆଳତି ସାରି ତାପରେ ପୁଷ୍ପାଞ୍ଜଳି ଅର୍ପଣ କରି ମାଙ୍କୁ, ମା ସରସ୍ୱତୀଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରୁଅଛି। ମାଙ୍କ ଉପରେ ନ ପକାଇ ମାଙ୍କୁ ସାଇଡ଼ରେ ରଖିଦେଲି। ତାପରେ ମା ସରସ୍ୱତୀଙ୍କ ଚରଣାରବିନ୍ଦରେ ମାଙ୍କୁ ଦର୍ଶନ କରନ୍ତୁ। ମାଙ୍କ ଆଳତି ପରେ ମାଙ୍କୁ ଦର୍ଶନ ରେଷ୍ଟ ଦେଇ ତାପରେ ଆମେ ଆଗାମୀ କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା। ମା କେମିତିକା ଦେଖାଯାଉଛନ୍ତି, ମାଙ୍କର ଡେକୋରେସନଟି କେମିତି ହେଇଛି, ଆପଣ ନିହାତି ଏଠି ନିଶ୍ଚିତ ଭାବରେ କମେଣ୍ଟ ମଧ୍ୟ। ମାଙ୍କୁ ଯେହେତୁ ପ୍ରଥମ ଦିନ, ତାହେଲେ ଦେଖନ୍ତୁ ଚୁଡ଼ା, ନଡ଼ିଆ, କଦଳୀ, ଆପଲ୍ ଇତ୍ୟାଦି ମାଙ୍କୁ ଭୋଗ ଲଗେଇଲି। ମାଙ୍କ ଭୋଗ ଲଗେଇଲି ଆଉ ମା କିଭଳି ଦେଖାଯାଉଛନ୍ତି ଆପଣ ନିହାତି। ଜୟ ଜଗନ୍ନାଥ। ଆପଣଙ୍କ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ, କାହିଁକି ମୁଁ ସବୁ ଭିଡ଼ିଓ ଯାକ ଲେଟ୍ରେ ପଡ଼ୁଛି ଆଉ ମୋର କାହିଁକି ଲେଟ୍ରେ ପଡ଼ୁଛି ଆଉ ବିଭିନ୍ନ କାହିଁକି ପଢ଼ିପାରୁନି? ଆପଣମାନଙ୍କ ମନରେ ପ୍ରଶ୍ନକୁ ଆସୁଥିବ। ଆପଣମାନଙ୍କ ମନରେ ଯାହା ପ୍ରଶ୍ନ ଆସୁଥିବ, ତାର ଡାଉଟ୍ କ୍ଲିୟର କରିବା ପାଇଁ ଆପଣମାନଙ୍କୁ କହିଦେବାକୁ ଚାହିଁବି ଯେ ଆମେ ଯେଉଁ ଭିଡ଼ିଓଟି ମୁଁ ଛାଡ଼ୁଛି, ତାହା ଯଦି ସେଇ ସମୟରେ ଯଦି ଦେଖନ୍ତୁ, ଏବେ ବର୍ତ୍ତମାନ ସରସ୍ୱତୀ ପୂଜା ଚାଲିଛି, ଯଦି ତାହେଲେ ମୁଁ ସରସ୍ୱତୀ ମାଙ୍କର ଛାଡ଼ିଲେ ଆପଣମାନେ କ'ଣ ସରସ୍ୱତୀ ମାଙ୍କର ସବୁ କାର୍ଯ୍ୟରେ ଆପଣମାନେ ବ୍ୟସ୍ତ ଥିବେ, ଯାହାଦ୍ୱାରା କି ମୁଁ ଭିଡ଼ିଓଟି ଦେଖିପାରିବେ ନାହିଁ। ତେଣୁକରି ମୁଁ କିଛି ଲେଟ୍ରେ ପକାଏ। ଏଥିପାଇଁ ବୋଲି ଆମ ଭିଡ଼ିଓ ଟିକେ ଲେଟ୍ରେ ଆସେ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ସେୟାର ବି ମଧ୍ୟ କରିଦିଅନ୍ତୁ, ଏମିତିକା କିଛି ନୂଆ ନୂଆ ଭିଡ଼ିଓ ଆସିବା ପାଇଁ। ଜୟ ଜଗନ୍ନାଥ।